ଯାବତୀୟ ଜଞ୍ଜାଳ ଭିତରୁ ନିଜକୁ ଅଲଗା କରି ବେଳେବେଳେ ହଜିଯିବାକୁ ଭଲ ଲାଗେ ପ୍ରକୃତିର କୋଳରେ। ମିଠା ମିଠା ଅନୁଭବର ପରଶରେ ଜୀବନ ହାଲକା ହେଇଯାଏ। ଘର ଭିତରୁ ଟିକେ ମୁକୁଳିବାରେ ଅଲଗା ମଜା ଥାଏ। ସାମୂହିକ ପିକନିକ୍ର ମଜା ଅଲଗା। ବଣଭୋଜିର ରଙ୍ଗରେ ଅଲଗା ପୁଲକ ଥାଏ, ବାସ୍ନା ଥାଏ। କାର୍ଯ୍ୟ ବ୍ୟସ୍ତତାର ବୋଝକୁ ଦୂରେଇ ଦେଇ ବଣର ସୁଷମା ଭିତରେ ହଜାଇ ଦେବାର ଥାଏ ଉଶ୍ୱାସ, ଗଭୀର ଉଶ୍ୱାସ। କାର୍ଯ୍ୟ ବ୍ୟସ୍ତତାର ବୋଝକୁ ଦୂରେଇ ଦେଇ ବଣର ସୁଷମା ଭିତରେ ହଜାଇ ଦେବାର ଥାଏ ଉଶ୍ୱାସ, ଗଭୀର ଉଶ୍ୱାସ। ଫଟୋ ଉଠାଇବାରେ ଥାଏ ଗଭୀର ଇଚ୍ଛା। ଗଛଲତାର ଅପୂର୍ବ ସାନ୍ନିଧ୍ୟ, ପାଣି ପଥର ଭିତରେ ମିଳେ ଅଧିକ ପ୍ରଶାନ୍ତି। କୋଲରା ଶିକ୍ଷା ବିଭାଗ ଅନ୍ତର୍ଗତ କୋଲରା କ୍ଲଷ୍ଟରର ବଣଭୋଜିର ଆୟୋଜିତ ହୋଇଥିଲା ଜାନୁଆରୀ 5 ତାରିଖ 2025 ମସିହା ରବିବାର। ସେହି ପିକନିକ୍ର କିଛି ଝଲକ, ତା ଭିତରେ ମୋ କବିତା ନା ବଣଭୋଜି। ଆସନ୍ତୁ ପୁଣି ଥରେ ଆପଣମାନଙ୍କୁ ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ମୋର କବିତାର ଜହ୍ନରାତି ପରିସର ଭିତରକୁ ସ୍ୱାଗତ କରୁଛି। ମୋ କବିତାର ନାଁ ବଣଭୋଜି। ବଣଭୋଜି କହିଲେ ପ୍ରୀତିର ରଙ୍ଗରେ ହଜିଯିବାର ପର୍ବ। ବଣଭୋଜି କହିଲେ ପ୍ରୀତିର ରଙ୍ଗରେ ହଜିଯିବାର ପର୍ବ। ଜହ୍ନରାତି ପରି ବଣଭୋଜି, ଜହ୍ନରାତି ପରି ବଣଭୋଜି। ବଣଭୋଜିରେ ପ୍ରତି ହୃଦୟରେ ଡେଉଁଥାଏ ଗୋଟେ ଗୋଟେ ଗୁଲଗୁଲିଆ ଠେକୁଆର ଚିତ୍ର। ବଣଭୋଜିରେ ପ୍ରତି ହୃଦୟରେ ଡେଉଁଥାଏ ଗୋଟେ ଗୋଟେ ଗୁଲଗୁଲିଆ ଠେକୁଆର ଚିତ୍ର। ବଣଭୋଜି କହିଲେ ପ୍ରୀତିର ରଙ୍ଗରେ ହଜିଯିବାର ପର୍ବ। ବଣଭୋଜି କହିଲେ ପ୍ରୀତିର ରଙ୍ଗରେ ହଜିଯିବାର ପର୍ବ। ଶୀତର ମତୁଆଲା ମନରେ ଉଷୁମ ଛୁଆଁ ବଣଭୋଜି। ଶୀତର ମତୁଆଲା ମନରେ ଉଷୁମ ଛୁଆଁ ବଣଭୋଜି। ଅପୂର୍ବ ଛନ୍ଦରେ ମନ ଭିତରେ ବିରାଟ ପଟୁଆର ବଣଭୋଜି। ଝରଣାର କଳକଳ, ଝରଣାର କଳକଳ ବଣର ଅପୂର୍ବ ସୌନ୍ଦର୍ଯ୍ୟ ଭିତରେ ଉବୁଟୁବୁ କବିତା ଫୁଟିବି ଫୁଟିବି ହେଉଥାଏ। ସତରେ ଜହ୍ନରାତି ପରି ବଣଭୋଜି। ବଣଭୋଜି କହିଲେ ପ୍ରୀତିର ରଙ୍ଗରେ ହଜିଯିବାର ପର୍ବ। ଜହ୍ନରାତି ପରି ବଣଭୋଜି। ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବାର ଇଚ୍ଛାରେ ରହୁଛି ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ।